ଇଂରାଜୀ ନବବର୍ଷରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରି ମୁଁ ଆନନ୍ଦିତ। ଏ ବର୍ଷ ଓଡ଼ିଶାବାସୀଙ୍କର ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହଉ। ଦେବଦେବ ମହାଦେବ ନାରୀ ଶକ୍ତିର ପ୍ରତିମ ସ୍ୱରୂପ, ମହାଦେବଙ୍କର ପାର୍ବତୀ ଏବଂ ଶିବ ଶକ୍ତି ଇଏ ଏକ ଏବଂ ଅଭିନ୍ନ। ଏ ଦୃଷ୍ଟିରୁ ପ୍ରଭୁ ଲିଙ୍ଗରାଜ ରାଜ୍ୟବାସୀଙ୍କର ଉନ୍ନତି କରନ୍ତୁ, ବିଶେଷ କରି ମାତୃଶକ୍ତିର ଉନ୍ନତି ହଉ, ମାତୃଶକ୍ତି ସୁରକ୍ଷିତ ରୁହନ୍ତୁ ଏବଂ ନାରୀ ନିର୍ଯାତନା ରାଜ୍ୟରେ ବନ୍ଦ ହଉ, ପିଲା ଚୋରି ବନ୍ଦ ହଉ, ଏତିକି କାମନା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କରୁଛି। ଜୟ ଲିଙ୍ଗରାଜ।